ନବମ ଶ୍ରେଣୀ ଭୂଗୋଲ ଚତୁର୍ଥ ଅଧ୍ୟାୟ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଆସ ଆଜି ଆମେ ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏକ ନମ୍ବର ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ କରେ ଅଛି ପ୍ରାକୃତିକ ଉଦ୍ଭିଦ କାହାକୁ କୁହନ୍ତି ତ ଏହାର ଉତ୍ତର ଲେଖିବ ଯେ ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘଦିନ ଧରି ବଢ଼ିଥିବା ବୃକ୍ଷଲତା ଗୁଡ଼ିକୁ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ ଏହାକୁ ମଧ୍ୟ ଅକ୍ଷତ ପ୍ରାକୃତିକ ଉଦ୍ଭିଦ ବୋଲି କୁହାଯାଏ ଖ ନମ୍ବର ଜିବାଳି କହିଲେ ତୁମେ କଣ ବୁଝ ତ ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହର ଅବସ୍ଥାନକୁ ଜିବାଳି କୁହାଯାଏ ଗ ନମ୍ବର ପରିସଂସ୍ଥା କାହାକୁ କୁହନ୍ତି ତ ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରିଥାନ୍ତି ମଣିଷ ଏହି ପରିସଂସ୍ଥାର ଏକ ଅଂଶବିଶେଷ ଘ ନମ୍ବର ଜାତୀୟ ଅରଣ୍ୟ ନୀତି କାହିଁକି ପ୍ରଣୟନ କରାଯାଇଛି ତ ଏହାର ଉତ୍ତର ଲେଖିବ ଯେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର ଖୁବ୍ ତୀବ୍ର ବେଗରେ କ୍ଷୟ ଘଟୁଛି ଅରଣ୍ୟର ସଂରକ୍ଷଣ ନିମନ୍ତେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି ଓ ନମ୍ବର ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ ତ ଜଙ୍ଗଲର ଉପଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନା ସୃଷ୍ଟି କରାଯାଉଛି ଜାତୀୟ ଦିବସ ଗୁଡ଼ିକରେ ବିଭିନ୍ନ ଅନୁଷ୍ଠାନରେ ବନ ମହୋତ୍ସବ ମାଧ୍ୟମରେ ବୃକ୍ଷରୋପଣ କରାଯାଉଛି ବୃକ୍ଷ ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ମଧ୍ୟରେ ସଚେତନା ସୃଷ୍ଟି ବନ ମହୋତ୍ସବର ମୂଳ ଲକ୍ଷ୍ୟ ছ নম্বর পুনঃ বনীকরণ কহলে তুমি কণ বুঝ তো নষ্ট হয়ে জঙ্গলরে বৃক্ষরোপণ করে তার পুনরুদ্ধার করা পদক্ষেপ কু পুন বনীকরণ বলে কুযায় ছ নম্বর হিমালয়ের কী বিভিন্ন প্রকার অৰণ্য দেখা যায় তো লেখি যে অৰণ্য সৃষ্টি সাধারণত জলবায়ু যেপরিক উ উত্তাপ আলোক ও বৃষ্টিপাত ভূ উচ্চবাচ ও মৃত্তিকা উপরে নির্ভর করে হিময়ৰ পাদদেশৰু শীৰ্ষ পৰ্যন্ত এইগুডিকৰ ভিন্নতা পৰিলক্ষিত হেৰিবাৰু হিময় বিভিন্ন প্ৰকাৰ অৰণ্য দেখা যায় দুই নম্বৰ পাৰ্থক্য দৰ্শাও কৰে অঁ ক্ৰাতিয় চিৰহৰিত অৰণ্য আৰু ক্ৰাতিয় পৰ্ণম অঁ অৰণ্য ত্ৰান্তীয় চিৰহৰিত অৰণ্যৰে লিখিব বাৰ্ষিক হাৰা বৃষ্টিপাতৰ পৰিমাণ দুইশ চেণ্টিমিটৰ অধিক ହେଉଥିବା ଅରଣ୍ୟକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ ବୃକ୍ଷ ଗୁଡ଼ିକ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ରହିଥାନ୍ତି ରୋଜଉଡ଼ ମେହେଗାନି ଇବୋନି ରବର୍ ସିଙ୍କୋନା ଚନ୍ଦନ ଶିଶୁ ଇତ୍ୟାଦି ଏହି ଅରଣ୍ୟର ବୃକ୍ଷ ଆଉ କ୍ରାନ୍ତୀୟ ପୌଣ୍ଣମାଚୀ ଅରଣ୍ୟରେ ଲେଖିବ ଗ୍ରୀଷ୍ମ ଋତୁରେ ଛଅରୁ ଆଠ ସପ୍ତାହ ପାଇଁ ପତ୍ର ଝଡ଼ା ଦେଉଥିବା ଅରଣ୍ୟକୁ ପର୍ଣ୍ଣମାଚୀ ଅରଣ୍ୟ ବୋଲି କୁହାଯାଏ ବୃଷ୍ଟିପାତର ପରିମାଣ ଅନୁସାରେ ଏହି ଅରଣ୍ୟ ଦୁଇ ପ୍ରକାର ହୋଇଥାଏ ଯଥା ଆଦ୍ର ପୂର୍ଣ୍ଣମାଚୀ ଅରଣ୍ୟ ଓ ଶୁଷ୍କ ପର୍ଣ୍ଣମାଚୀ ଅରଣ୍ୟ ତାପରେ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଲେଖିବ ଯେ ହିମାଳୟ ପର୍ବତମାଳାର ପାଦେଶ উত্তর পূর্ব পার্বত্যাঞ্চল ও পশ্চিম ঘাট পর্বতমালার পশ্চিম পার্শ্ব আন্দামান নিকোবর দ্বীপপুঞ্জের এই অরণ্য দেখা যায় সেইপরি ক্রান্তীয় রে লেখব বাঁশ শাল পিয়াশাড় চন্দন খৈর অর্জুন মলবেরি ইত্যাদি আদ্র পর্ণমোচী অরণ্য এবং নিম্ব পিপল শাল শাগুয়ান ইত্যাদি শুষ্ক পর্ণমচী অরণ্যরে দেখা যায় ଖମ୍ବର ସାମାଜିକ ବନୀକରଣ ଓ କୃଷିକ୍ଷେତ୍ରୀୟ ବନୀକରଣ ତ ସାମାଜିକ ବନୀକରଣରେ ଲେଖିବ ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧି କରିବା କାର୍ଯ୍ୟକ୍ରମକୁ ସାମାଜିକ ବନୀକରଣ କୁହାଯାଏ ଆଉ କୃଷିକ୍ଷେତ୍ରୀୟ ବନୀକରଣରେ ଲେଖିବ ଚାଷ ଜମିର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରି କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ କୃଷିକ୍ଷେତ୍ରୀୟ ବନୀକରଣ କୁହାଯାଏ ତିନି ନମ୍ବର ସଂକ୍ଷିପ୍ତ ଟିପ୍ପଣୀ ଲେଖ କରେ ଅଛି ଜୁଆରିଆ ଅରଣ୍ୟ ତ ଲେଖିବ ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣ ଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଏ ଜୁଆର ସମୟରେ ଲବଣାକ୍ତ ଜଳ ତ୍ରିକୋଣ ଭୂମି ଆଡ଼କୁ ମାଡ଼ି ଆସେ ଓ ଭଟାବେଳେ ମୁହାଣ ଦେଇ ସମୁଦ୍ରକୁ ଫେରିଯାଏ ଏହି ଉପକୂଳ ଅଞ୍ଚଳରେ କାଦୁଅ ଜମା ହୁଏ ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ସୃଷ୍ଟି ହେଉଥିବା ଅରଣ୍ୟକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ ସୁନ୍ଦରୀ ଓ ହେନ୍ତାଳ ପ୍ରଭୃତି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ଖ ନମ୍ବର ଚିରହରିତ ଅରଣ୍ୟ ତ ଏଥିରେ ଲେଖିବ ଯେ ସବୁଜ ପତ୍ରରେ ବର୍ଷସାରା ଆଚ୍ଛାଦିତ ହେଉଥିବା ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ এই অঞ্চলৰি বার্ষিক হারাহি বৃষ্টিপাত 200 সেটিমিটর অধিক হয়ে থাকে রোজ উড ইবনি মেহগানি রবর চন্দন সিঙ্কোনা শিশু ভিড় উপযোগী বৃক্ষ এই অরণ্য বিশেষভাবে হিমালয় পর্তমাল পাদদেশ উত্তর পূর্ব ভারতের পার্বত্যাঞ্চল আন্ডা মান ও নিকোবর দ্বীপপুঞ্জ এবং পশ্চিমঘাট পর্বতমাড়ার পশ্চিম পার্শ্ব দেখা যায় গ নম্বর আলপীয় অরণ্য তো এতে লিখব সমুদ্র পতন ঠারু তিন হাজার মিটর উচ্চরে আল্পীয় উদ্ভিদ অধিক পরিমাণে দেখা যায় এ সিলভার ফর জুনিপর পাইন বার্চ প্রভৃতি বৃক্ষগুলো দেখা যায় গুজ্জর ও বাক্রাওয়া এই অরণ্যর আদিম অধিবাসী চার নম্বর উদ্ভিদর বৃদ্ধিপাই দায়ী হেউ কারণগুড় বিষয়ের লেখ তো উদ্ভিদর বৃদ্ধিপূর জলবায়ু ভূ উচ্চ বাচ ও মৃত্তিকার বিভিন্নতা মুখ্য কারণ হয়ে থাকে বীজ অঙ্কুরিত হওয়াপ্রি বড় এবং খাদ্য প্রস্তুতি আলোক ও উত্তাপ আবশ্যক গছ বড় কোণশি স্থানর অন্য উত্তাপ ছগ্রি সেলসিয়া আবশ্যক পার্বত্যাঞ্চল পাদদেশরি অধিক উত্তাপ হেতু ক্রান্তীয় উদ্ভিদ দেখা যায় গ্রীষ্ম ঋতুরে বৃক্ষগুল শীঘ্র বড়ি থাকে বৃক্ষ বঞ্চা জল নিতান্ত আবশ্যক জলর অভাবরে গছ বড়ি পারে না অধিক বৃষ্টিপাত পাওয়া অঞ্চলের ঘন্ট জঙ্গল ও জলাভাব স্থান মানুষের কণ্টা ও বুদা গছ দেখা যায়। ଉଚ୍ଚ ପର୍ବତ ଓ ମାଳଭୂମିରେ ଅରଣ୍ୟ ଉତ୍ତୃଣ ଭୂମି ଦେଖାଯାଏ ତେଣୁ ଭୂମି ରୂପ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ ମୃତ୍ତିକାର ଉପାଦାନ ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ ତେଣୁ ମରୁଭୂମିରେ କଣ୍ଟା ଜାତୀୟ ଗୁଳମ ତ୍ରିକୋଣ ଭୂମିରେ ଆଦ୍ର ଓ ଉର୍ବର ମାଟିରେ ଜୁଆରିଆ ଓ ଉପକୂଳୀୟ ଅରଣ୍ୟ ଦୃଷ୍ଟିଗୋଚର ହୋଇଥାଏ ପାଞ୍ଚ ନମ୍ବର প্রাকৃতিক উদ্ভিদর ক্ষয় কটুচি তো লেখি যে প্রাকৃতিক উদ্ভিদর ক্ষয় ও পরন ঘটার কারণ মান এক শিল্পর বিকাশ দুই রেখে শহর ও নগর স্থাপনা তিনরে হনিজ দ্রব্যর উত্তোলন চারে হারণভূমি অত্যধিক ব্যবহার আছে জঙ্গল জনবসতি রূপাণ হচ্ছে ଛଅ ନମ୍ବର ଅରଣ୍ୟର ଉପଦେୟତା ବିଷୟରେ ଆଲୋଚନା କର ତ ଲେଖିବ ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ ଏବଂ ଉପକାରୀ ପରିସଂସ୍ଥାରେ ସନ୍ତୁଳନ ରକ୍ଷା କରିବାରେ ଏହାର ମୁଖ୍ୟ ଭୂମିକା ରହିଛି ମନୁଷ୍ୟର ମୌଳିକ ଆବଶ୍ୟକତା ପୂରଣର ଗନ୍ତାଘର ସୁସ୍ଥ ସମାଜ ଓ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ଏହାର ଦାନ ଅତୁଳନୀୟ ଆଉ ଏହା ପରିବେଶ ଓ ପାରିସ୍ଥିତିକ ସନ୍ତୁଳନରେ ଏହାର ଭୂମିକା ଅପରିହାର୍ଯ୍ୟ ସାତ ନମ୍ବର ଅରଣ୍ୟ ସଂରକ୍ଷଣ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି ତ ଲେଖିବ ଯେ ଅରଣ୍ୟ ସଂରକ୍ଷଣ ନିମନ୍ତେ ଭାରତ ସରକାର ଉଣେଇଶହ ବାବନ ମସିହାରେ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରିଛନ୍ତି ଏହି ନୀତି ଅନୁସାରେ ଦେଶର ପାର୍ବତ୍ୟ ଅଞ୍ଚଳ ଓ ସମତଳ ଅଞ୍ଚଳରେ ବୃକ୍ଷରୋପଣ କରି ନୂତନ ଅରଣ୍ୟ ସୃଷ୍ଟି କରାଯାଉଛି ଅରଣ୍ୟ ସମ୍ପଦର ବୃଦ୍ଧି ଲାଗି ପୁନଃ ବନୀକରଣ ସାମାଜିକ ବନୀକରଣ ଓ କୃଷିକ୍ଷେତ୍ରୀୟ ବନୀକରଣ ଯୋଜନାମାନ ପ୍ରସ୍ତୁତ କରାଯାଇଛି ଜଙ୍ଗଲର ଉପଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନା ସୃଷ୍ଟି କରାଯାଉଛି ଜାତୀୟ ଦିବସ ଗୁଡ଼ିକରେ ବୃକ୍ଷରୋପଣ କରାଯାଇ ଏହାର ମହତ୍ଵ ପ୍ରତିପାଦନ କରାଯାଉଛି ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଦୃଷ୍ଟି ଦିଆଯାଇଛି গছ কটে দশগুণ গছ লগাই জনসাধারণ উৎসাহিত করা যার ভারতের বিভিন্ন স্থানরে দেখা দেওয়া প্রাকৃতিক উদ্ভিদ মণ্ডলী বিষয় আলোচনা কর তিমালয় প্বতমাড়ার পাঁদ দেশের উত্তর পূর্ব ভারত পার্বত্যাঞ্চলরে পশ্চিমঘাট পর্তমাল পশ্চিম পার্শ্বরে ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଚିର ସବୁଜ ବୃକ୍ଷ ଗୁଡ଼ିକ ଦେଖାଯାଆନ୍ତି ବଡ଼ ଗଛ ଗୁଡ଼ିକର ପାଦ ଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଏ ବୃକ୍ଷ ଗୁଡ଼ିକ ମଧ୍ୟରେ ରୋଜଉଡ଼ ଇବୋନି ମେହେଗାନି ରବର୍ ସିଙ୍କନା ଚନ୍ଦନ ଶିଶୁ ଇତ୍ୟାଦି ଗ୍ରୀଷ୍ମ ଋତୁରେ ପତ୍ର ଝଡ଼ା ଦେଉଥିବା ବୃକ୍ଷ ଗୁଡ଼ିକ ହେଲା ବାଉଁଶ ପିଆଶାଳ ଶାଳ ଚନ୍ଦନ ଖଇର ଅର୍ଜୁନ ମଲବରୀ ନିମ୍ବ ପିମ୍ପଳ ଶାଗୁଆନ୍ ଆଦି ପର୍ଣ୍ଣମାଚୀ ବା ମୌସୁମୀ ଅରଣ୍ୟ ଅଞ୍ଚଳରେ ଉଦ୍ଭିଦ ମଣ୍ଡଳୀ ଜଳର ଅଭାବ ଯୋଗୁଁ ଗଛଗୁଡ଼ିକ ଛୋଟ ବୁଦାଳିଆ ଓ କଣ୍ଟା ଯୁକ୍ତ ଉଦ୍ଭିଦ ମଣ୍ଡଳୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଏ পার্বত্যাচলের উচ্চতা ও তাপ ভেদরে বিভিন্ন প্রাকৃতিক উদ্ভিদ মন্ডলী দৃষ্টিগোচর হয়ে থাকে পর্বতর পাদেশের প্রশস্ত পত্র বিশিষ্ট ওক ও চেষ্টনট চেষ্টনট বৃক্ষ রই থাকে এর উপরি ভাগে পাইন দেবদারু ফর সেডার দেখা যায় তা উচ্চরে সিলভর ফর জুনিপর, পাইন বার্চ ଏବଂ ହିମରେଖା ଉପରକୁ ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ ଉପକୂଳବର୍ତ୍ତୀ ଜୁଆରେ ଅରଣ୍ୟ ମାନଙ୍କରେ ସୁନ୍ଦରୀ ଓ ହେନ୍ତାଳ ଆଦି ପ୍ରାକୃତିକ ଉଦ୍ଭିଦ ମଣ୍ଡଳୀ ଦେଖାଯାଏ ନଅ ନମ୍ବର ହିମାଳୟ ସମସ୍ତ ପ୍ରକାର ଅରଣ୍ୟର ଗନ୍ତାଘର ଉଦାହରଣ ସହ ଆଲୋଚନା କର ଲେଖିବ ଯେ ହିମାଳୟରେ ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଉଥିବାରୁ ভিন্ন ভিন্ন উচ্চতাৰে ভিন্ন ভিন্ন অৰণ্য দেখা যাওঁ এখন অৰণ্যৰ গন্নঘৰ বুলি কোৱা যায় হিমালয়ৰ পাদদেশৰে পৰ্ণমুচী অৰণ্য দেখিব মিলে হাজাৰে দুই হাজাৰ মিটৰ উচ্চতাৰে নাতিশীত তৃণ ভূমিযুক্ত অৰণ্য দেখা যায় এঠাই প্ৰশস্ত পত্ৰ বিশিষ্ট চেষ্টন ওক বৃক্ষ ৰৈ পোন্ধৰশ ৰুন হাজাৰ মিটৰ উচ্চতা মধ্যৰে নাতিশীত সৰলবৰ্গীয় অৰণ্য কিন জাতীয় অৰণ্য দেখা যায় পাইন দেৱদাৰু চিলভৰ ফৰ চেডাৰ এই অৰণ্যৰ মুখ্য বৃক্ষ সমুদ্ৰ পতন ঠাৰ তিনি হাজাৰ মিটৰ উচ্চৰে আল্পীয় উদ্ভিদ যথা চিলভৰ ফৰ জুনিফৰ পাইন বাৰ্চ প্ৰভৃতি বৃক্ষ গুড়িক ৰমৰেখাৰ উপৰক তুন্দ্ৰা উদ দেখা যায় শৈৱ আৰু হিমগুম ই মুখ্য উদ্ভিদ ଦଶ ନମ୍ବର ଓଡ଼ିଶାର ଅରଣ୍ୟ ସମ୍ପଦ ବିଷୟରେ ଲେଖ ତ ଲେଖିବ ଯେ ଓଡ଼ିଶା ଘନ ଜଙ୍ଗଲରେ ପରିପୂର୍ଣ୍ଣ ଏବଂ ରାଜ୍ୟର ସବୁ ସ୍ଥାନରେ ପ୍ରାୟ ଅରଣ୍ୟ ଦେଖାଯାଏ ରାଜ୍ୟରେ ଭରପୁର ରହିଥିବା ଅରଣ୍ୟ ସମ୍ପଦ ଚାରି ପ୍ରକାର ଅରଣ୍ୟମାନଙ୍କରେ ଦେଖାଯାଏ ସେହି ଅରଣ୍ୟ ଗୁଡ଼ିକ ହେଲା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ କ୍ରାନ୍ତୀୟ ଆଦ୍ର ପର୍ଣ୍ଣମଚୀ ଅରଣ୍ୟ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ମେହେଗାନୀ ଇବନି ଚନ୍ଦନ ପ୍ରଭୃତି ବୃକ୍ଷ ଦେଖାଯାଏ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କ୍ରାନ୍ତୀୟ ଆଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିସ୍ତୃତ ଶାଳ ଜାତୀୟ ପର୍ଣ୍ଣମଚୀ ଅରଣ୍ୟରେ ଶାଳିଆ ବାଉଁଶ ଏବଂ କଣ୍ଟା ବାଉଁଶ ବୁଦା ଦେଖାଯାଏ ଅର୍ଥନୈତିକ ଦୃଷ୍ଟିରୁ এই অৰণ্য অতি গুৰুত্বপূৰ্ণ ইয়াৰ মিশ্ৰিত পৰ্ণমচী অৰণ্যৰে অচন কুৰুম শাগুৱান পিয়াশা আদি বৃক্ষ মিলে ক্ৰান্তীয় শুষ্ক পৰ্ণমচী অৰণ্যৰে শা পিয়াশা শাগুৱান চন্দন প্ৰভতি বৃক্ষ দেখা যায়শাৰ উপকূলৱৰ্তী নদী মহান গুড়িক হেন্টা সুন্দৰী বাওশ বেত আম্ব আদি বৃক্ষ দেখা যায় মহানদী ও ব্রাহ্মণী নদী মহানের কতক লুণা বৃক্ষ দেখা যায় যথা কেরিয়া পিতমারি গুঁয় শিশুমার তুণ্ডা গর্ভা ইত্যাদি এগারো নম্বর ভারত রেখাঙ্কিত মানচিত্রের মুখ্য উদ্ভিদ শ্রেণীগুক দর্শাও তো এইটা গোটে চিত্র বহির চিত্র দেখি এখন অঙ্কন করব বার নম্বর ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ନିମ୍ନରେ ଲେଖାଯାଇଥିବା ଅରଣ୍ୟ ଗୁଡ଼ିକୁ ଦର୍ଶାଅ କରେ ଅଛି ଜୁଆରିଆ ଅରଣ୍ୟ ଖରେ ଅଛି ଆଦ୍ର ପର୍ଣ୍ଣମାଚୀ ଅରଣ୍ୟ ତ ଜୁଆରିଆ ଅରଣ୍ୟ ଏବଂ କ୍ରାନ୍ତୀୟ ଆଦ୍ର ପୋର୍ଣ୍ଣମାଚୀ ଅରଣ୍ୟ ବହିର ଚିତ୍ର ସାହାଯ୍ୟରେ କରିବ ତେର ନମ୍ବର କ ସ୍ତମ୍ଭରେ ଥିବା ଅରଣ୍ୟ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦକୁ ସଂଯୋଗ କର ତ କସ୍ତମ୍ଭର ମୌସୁମୀ ଅରଣ୍ୟ ହେବ ଖସ୍ତମ୍ଭର ବାଉଁଶ ସେହିପରି କସ୍ତମ୍ଭର ପାର୍ବତ୍ୟ ଅରଣ୍ୟ ହେବ ଖସ୍ତମ୍ଭର ପାଇନ୍ କମ୍ଭର ଗୁଳୁମ ଅରଣ୍ୟ ହେବ ଖସ୍ତମ୍ଭର ବାବୁଲ ଆଉ କସ୍ତମ୍ଭର ଚିରହରିତ ଅରଣ୍ୟ ତାହା ଖସ୍ତମ୍ଭର ରୋଜୁଡ଼ ସେହିପରି କସ୍ତମ୍ଭର ଜୁଆରିଆ ଅରଣ୍ୟ ଖସ୍ତମ୍ଭର ସୁନ୍ଦରୀ এইপৰি ভাৱেৰে কস্তম্ভ খস্তম্ভ মিলন কৰিব উত্তৰ লিখিব ধন্যবাদ